ଏ ମୋ ଝିଅ ଦେଖନ୍ତୁ ମାନେ ମୁଁ ଏଇ ସାଇଡ଼୍ରେ ଶୋଇଥିଲି ତ ସିଏ ଏପଟେ ଶୋଇଥିଲା, ତା ବୋଉ ସେପଟେ ଶୋଇଥିଲା। ମାନେ ସେ ଗଡ଼ି ଗଡ଼ିକି ଆସିନି କେଉଁଠି ଶୋଇଛି ଆଉ କେଉଁ ପୋଜିସନ୍ରେ ଶୋଇଛି। ଆଉ ବର୍ତ୍ତମାନ 5 ମାସ ହେଲାଣି ମୋ ଝିଅକୁ ସେ ଏମିତି ଶୋଉଛି ବଡ଼ ମଣିଷ ଭଳିଆ ଶୋଉଛି। ଗଡ଼ି ଗଡ଼ି ପୁଣି ଏପଟୁ ଆଣୁଛି ମୋତେ ପେଲି ପେଲି ଏପଟୁ ଆଣିଲାରେ ମୁଁ ପୁରା ଲାଷ୍ଟ ପୁରା ଖଟ ତଳେ ଗଳି ପଡ଼ିଥାନ୍ତି। ହଁ ଶୋଇପଡ଼ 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 ଶୋ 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 ଧନ ଶୋ ଶୋଲୋ ମା ଶୋ ଶୋଇପଡ଼। ତୋ କଥା କୁହା ହେଉନି ମୋ ଶୋ ଶୋ ତୋ ନା ନା ଏ ନା ତୋତେ କୁହା ହେଉନି ଏ ନାରେ ପାଗଳି ତୋତେ କୁହା ହେଉନି ଆରେ ୟାର ନା ନା ଶୋଇପଡ଼ ଶୋଇପଡ଼ ତୋତେ କୁହା ହେଉନି ତୋତେ କୁହା ହେଉନି ମୋ ଧନ ଆରେ ନାରେ ଏ ନା ବୋଉ ଡାକୁଛି ଏ ବୋଉ ଡାକୁଛି ଏ ନା ଶୋ ଶୋ ଶୋଇପଡ଼ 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 ଶୋ ମୋ ଧନ ଧନ ଶୋ ଏ ନା ଏ ଭଗବାନ ଏ ନାରେ ଏ ନା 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 ଏ ନା ନା ଏ ନା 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 ଏ ଅଛନି ଏ ନାଇଁ ନାଇଁ ଅଛନି ଏ ରହ ବୋଉ ଆଉଛି ରହ ଏ ନା ମୋ ଧନଟା ଶୋ ତୁ ଶୋଇବ ଏ ନା ପାଗଳ ତୋତେ କୁହା ହେଉନି ହେଲା ଶୋ ହଁ ତୋତେ କୁହା ହେଉନି ନା ନା ତୋତେ କୁହା ହେଉନି ହେଲା ଭଗବାନ ମାନେ ମୋ ଝିଅ ବି ବହୁତ ଚାଲାକ ହେଇଗଲାଣି। ତାକୁ ସବୁ ଶୁଭା ହେଉଛି, ସେ ଜାଣିପାରୁଛି ସବୁ ଜାଣିପାରୁଛି। ସେ କାହିଁ ମୋତେ କହିଲେ ବାପା ସେଥିପାଇଁ ସେ କାନ୍ଦୁଛି ଏଇନା ବର୍ତ୍ତମାନ। ଶୋଇପଡ଼ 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 ମୁଁ ଭିଡ଼ିଓ ବି ବନ୍ଦ କରିଦେଉଛି ଶୋଇପଡ଼।